ଆଜିର ଯେଉଁ ଟୁରିଜିମର ଥିଙ୍କ ଟ୍ୟାଙ୍କ ଯେଉଁଟା ବସିଥିଲା, ଯେଉଁମାନେ ଆଜି ଆସୋସିଏଟେଡ଼୍ ଦେ ଆର୍ ଅଲ୍ ଇନ୍ ଦି ଫିଲ୍ଡ ଅଫ୍ ଟୁରିଜିମ୍, ଆଇଦର ଟୁର୍ ଅପରେଟର୍ ହୁଅନ୍ତୁ, ହୋଟେଲ୍ ହୁଅନ୍ତୁ, ମିଡ଼ିଆ ପର୍ସନ୍ସ ହୁଅନ୍ତୁ, ଆଣ୍ଡ ୱି ହାଭ୍ ଫର୍ମଡ୍ ଦିସ୍ ଥିଙ୍କ ଟ୍ୟାଙ୍କ ଗ୍ରୁପ୍ ଅଣ୍ଡର ଦି ବ୍ୟାନର୍ ଅଫ୍ ଦି ୱାର୍ଲଡ ଟ୍ରେଡ୍ ସେଣ୍ଟର୍। ୱାର୍ଲଡ ଟ୍ରେଡ୍ ସେଣ୍ଟର ଇଜ୍ ଦି ଭୁବନେଶ୍ୱର ଇଜ୍ ଦି ଫ୍ୟାସିଲିଟେଟର୍। ନିମିଷିକା ନଟରାଜନ୍ ଇଜ୍ ଦି ଡିରେକ୍ଟର ଅଫ୍ ଦି ୱାର୍ଲଡ ଟ୍ରେଡ୍ ସେଣ୍ଟର ଇନ୍ ଭୁବନେଶ୍ୱର। ଆଣ୍ଡ ଆଜିର ଯେଉଁ ଡିସିସନ୍ସ ହେଉଛି, ଦୁଇ ତିନିଟା ଜିନିଷ ଉପରେ ଆମେ ୱି ହାଭ୍ ଥଟ୍ ଅଫ୍ ୱାର୍କିଂ। ୱାନ୍ ଇଜ୍ ସ୍କିଲ୍ ଡେଭଲପମେଣ୍ଟ, ଆମ ଯେଉଁ ଇକୋ ରିଟ୍ରିଟ୍ସ ହେଉଛି, ଇକୋ ଟୁରିଜିମ୍ ହେଉଛି, ସେଠି ଯେଉଁ ମ୍ୟାନ୍ ପାୱାର ଅଛି, ମ୍ୟାନ୍ ପାୱାର ରିକ୍ୱାୟାରମେଣ୍ଟ ହେଉଛି, ହୋଟେଲ୍ ଇଣ୍ଡଷ୍ଟ୍ରିରେ ବି ଯେଉଁ ମ୍ୟାନ୍ ପାୱାର ରିକ୍ୱାୟାରମେଣ୍ଟ ହେଉଛି, ସ୍କିଲ୍ ଡେଭଲପମେଣ୍ଟ ଇନ୍ ଦି ହସ୍ପିଟାଲିଟି ସେକ୍ଟର ଇଜ୍ ଅ ମଷ୍ଟ। ଆଣ୍ଡ ଅଲଦୋ ଦେର୍ ଆର୍ ମେନି ହୋଟେଲ୍ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍ସ ୱାର୍କିଂ, କିନ୍ତୁ ଶର୍ଟ ଟର୍ମ କୋର୍ସେସ୍ ୱିଦିନ୍ 6 ମନ୍ଥସ୍ ଟୁ ଡେଭଲପ୍ ଷ୍ଟୁଡ଼େଣ୍ଟସ୍, ଡେଭଲପ୍ ମ୍ୟାନ୍ ପାୱାର ଟୁ, ଯେମିତି ଇକୋ ରିଟ୍ରିଟ୍ସ ହେଉଛି, ଦ୍ୟାଟ୍ସ ଫର୍ 5 ମନ୍ଥସ୍, ମ୍ୟାନ୍ ପାୱାର ମିଳୁନାହାନ୍ତି, ସ୍କିଲ୍ଡ ମ୍ୟାନ୍ ପାୱାର ମିଳୁନାହାନ୍ତି, ଯେଉଁଥିପାଇଁ କି ଅଲଦୋ ଦି ରେଟ୍ସ ଆର୍ ହାଇ, ଦି 30,000 25,000 ଇକୋ ରିଟ୍ରିଟ୍ରେ ନେଉଛନ୍ତି, କିନ୍ତୁ ସ୍କିଲ୍ଡ ମ୍ୟାନ୍ ପାୱାର ନଥିଲା ବେଳକୁ ଯେଉଁ ହାଇ ଏଣ୍ଡ ଗେଷ୍ଟ ଆସୁଛନ୍ତି, ତାଙ୍କୁ ସର୍ଭିସ୍ କରିବା ବେଳକୁ ବି ଡିଫିକଲ୍ଟି ହେଉଛି। ସୋ ଦ୍ୟାଟ୍ ଇଜ୍ ଅ ହେଲ୍ପ ୱିଚ୍ ୱି ହାଭ୍ ଥିଙ୍କ ଥଟ୍ ଦ ଥିଙ୍କ ଟ୍ୟାଙ୍କ ଇଜ୍ ଥିଙ୍କିଂ ଅଫ୍ ଏକ୍ସଟେଣ୍ଡିଂ ଟୁ ଦି ଗଭର୍ଣ୍ଣମେଣ୍ଟ। କୋଭିଡ଼ରେ ହୋଟେଲ ଇଣ୍ଡଷ୍ଟ୍ରି ହାଜ୍ ସଫର୍ଡ ଅ ବିଗ୍ ଡ୍ୟାମେଜ୍, ବଟ୍ ପୋଷ୍ଟ କୋଭିଡ଼, ବର୍ତ୍ତମାନ ଲାଷ୍ଟ 3 ମାସ ହୋଇଗଲା, ହୋଟେଲ ଇଣ୍ଡଷ୍ଟ୍ରି ହାଜ୍ ବାଉନ୍ସଡ୍ ବ୍ୟାକ୍ ଆଣ୍ଡ ଟ୍ରାଭେଲ୍ ଆଣ୍ଡ ଟୁରିଜିମ୍ ଭଲ କରୁଛନ୍ତି ଇନ୍ ଦି ଡୋମେଷ୍ଟିକ୍ ମାର୍କେଟ। ବଟ୍ ଦୋଜ୍ ଇନବାଉଣ୍ଡ ଟୁର୍ ଅପରେଟର୍ସ ଆମ ଓଡ଼ିଶାରେ ହେଉ, ଅଲ୍ ଇଣ୍ଡିଆ ଲେଭେଲ୍ରେ ହେଉ, ଯେଉଁମାନେ ଫରେନ୍ ଟୁରିଷ୍ଟକୁ ଡିଲ୍ କରୁଥିଲେ, ଦେ ଆର୍ ବାଲାନ୍ସ ସିଟ୍ସ ଆର୍ ସୋଇଂ ଜିରୋ ଟର୍ନ ଓଭର୍ ଆଣ୍ଡ ସେମାନେ ସାଲେରି ବି ଦେଇନାହାନ୍ତି ତାଙ୍କ ଷ୍ଟାଫ୍ମାନଙ୍କୁ। ମେନି ଏଜେନ୍ସିଜ୍ ହାଭ୍ କ୍ଲୋଜ୍ ଡାଉନ୍, ମେନି ଆର୍ ଷ୍ଟିଲ୍ ୱେଟିଂ ଫର୍ ଗୁଡ୍ ଟାଇମ୍ସ ଟୁ କମ୍। ତ ଦେ ଆର୍ ଫେସିଂ ଏ ଭେରି ଟେରିବଲ୍ ସିଚୁଏସନ୍ ଇନବାଉଣ୍ଡ ଟୁର୍ ଅପରେଟର୍ସ। ବଟ୍ ଡୋମେଷ୍ଟିକ୍ ମାର୍କେଟ୍ରେ ଦୋଜ୍ ହୁ ଆର୍ ୱାର୍କିଂ ଇନ୍ ଦି ଡୋମେଷ୍ଟିକ୍ ମାର୍କେଟ୍ ଦେ ଆର୍ ଡୁଇଂ ୱେଲ୍। କେତେ ଗୁଡ଼ିଏ ଜିନିଷକୁ ଥିଙ୍କ୍ ଟ୍ୟାଙ୍କରେ ଡିସାଇଡ଼ କରାହେଇଛି, ଧରନ୍ତୁ ଗୋଟେ ଫରେନ୍ ଲାଙ୍ଗୁଏଜ୍ ଟ୍ରେନିଂ ଉପରେ ଚିନ୍ତା କରାଯିବ, ଏବଂ ଆମ ଯେଉଁ ପ୍ରତିବର୍ଷ କରାଯାଉଛି, ଗଲା 4 ବର୍ଷ ହେଲା ଆମେ କରୁଛୁ ଓଡ଼ିଶା ଟୁରିଜିମ୍ ଫୋରମ୍ଟା, ସେଇଟାକୁ ବି କରାଯିବ। ତେଣୁ ଆଶା କରୁଛୁ, କ'ଣ ସମସ୍ତେ ଆଶା କରୁଛନ୍ତି ଯେ ଅକ୍ଟୋବର 2022 ପରେ ଗୋଟେ ପର୍ଯ୍ୟଟନର ଗୋଟେ ସୁବର୍ଣ୍ଣ ଯୁଗ ଆସିବ, ଯଦି ଓମିକ୍ରନ୍ ପରେ ଆଉ ଗୋଟେ କୋକ୍ରନ୍ ନ ବାହାରେ, ତାହେଲେ ହୁଏତ ଗୋଟେ ଏମିତି ଗୋଟେ ସମୟ ଆସିବ ଯେତେବେଳେ ରୁମ୍ କମ୍ ହେଉଥିବ, ଲୋକ ଅଧିକା ହେଉଥିବେ, ବା ଗାଡ଼ି କମ୍ ହେଉଥିବ, ଲୋକ ଅଧିକା ହେଉଥିବେ, ଏଇ ଟାଇପ୍ର ଗୋଟେ ପରିସ୍ଥିତି ଆସିବ, ଯେଉଁ ସମୟରେ ସପ୍ଲାଇ କମ୍ ଥିବ, ଡିମାଣ୍ଡ ବହୁତ ଅଧିକା ଥିବ। ତ ଯଦି ସେମିତି ଗୋଟେ ସିଚୁଏସନ୍ ଆସିଲା, ତାହେଲେ ତାକୁ ମିଟ୍ କରିବା ପାଇଁ ଆମେ ହୁଏତ ଆମର ଥିଙ୍କ୍ ଟ୍ୟାଙ୍କ ଗୋଟେ ଚିଠା ତିଆରି କରୁଛି, ଯେଉଁଥିରେ କି ଆପଣ କିନ୍ତୁ କେବଳ ଭିତ୍ତିଭୂମି ନୁହେଁ, ଏବଂ ଯେଉଁମାନେ ରହିଲେ ଆମର ଏମ୍ପ୍ଲଇଜ୍ ରହିଲେ, କି ମ୍ୟାନ୍ ପାୱାର ଇନଭଲ୍ଭମେଣ୍ଟ, ଯେଉଁ ଆନ୍ସିଲେରି ଇଣ୍ଡଷ୍ଟ୍ରି ଗୁଡ଼ାକରେ ବି ସେଗୁଡ଼ାକୁ ବି କେମିତି ଷ୍ଟ୍ରେଙ୍ଗଦେନ୍ କରିହେବ, ସେଇ ଉପରେ ଯୋଜନା କରାଯାଇଛି। ୱାର୍ଲଡ ଟ୍ରେଡ୍ ସେଣ୍ଟର ଭୁବନେଶ୍ୱର ହେଲା ୱାର୍ଲଡ ଟ୍ରେଡ୍ ସେଣ୍ଟର ଆସୋସିଏସନ୍ ନ୍ୟୁୟର୍କର ଗୋଟେ ମେମ୍ବର, ଯାହାର କି ଅବଜେକ୍ଟିଭ୍ ହେଉଛି ଇଣ୍ଟରନ୍ୟାସନାଲ୍ ଟ୍ରେଡ୍କୁ ପ୍ରମୋଟ୍ କରିବା, କିମ୍ବା ଲୋକାଲ୍ ଟ୍ରେଡ୍କୁ ଫେସିଲିଟେଟ୍ କରିକି ତାଙ୍କ କେପାସିଟିଟାକୁ ଆଗେଇବା। ସୋ ଇନ୍ ଦିସ୍ ରିଗାର୍ଡ଼ ଆମର ବିଭିନ୍ନ ସେକ୍ଟରରେ ଆମେ କାମ କରୁଛୁ, ଆଣ୍ଡ ୱି ହାଭ୍ ଅ ଥିଙ୍କ୍ ଟ୍ୟାଙ୍କ ଇନ୍ ଟୁରିଜିମ୍ ୱିଚ୍ ଇନଭଲ୍ଭସ୍ ଲଟ୍ ଅଫ୍ ଇଣ୍ଡଷ୍ଟ୍ରି ପ୍ଲେୟର୍ସ। ତାଙ୍କର ସଜେସନ୍ସକୁ ନେଇକି ୱି ଆର୍ ପ୍ଲାନିଂ ସମ୍ ଅଫ୍ କନଷ୍ଟ୍ରକ୍ଟିଭ୍ ଆକ୍ଟିଭିଟିଜ୍, ଯେଉଁଟାକି ଟୁରିଜିମ୍ ସେକ୍ଟର ପାଇଁ ବହୁତ ଏସେନ୍ସିଆଲ୍। ଟ୍ରେନିଂ ପ୍ରୋଗ୍ରାମ୍, ସ୍କିଲ୍ ଡେଭଲପମେଣ୍ଟ, କାପାସିଟି ବିଲ୍ଡ କରିବା ଲୋକଙ୍କର, ଦେନ୍ ୱି କ୍ୟାନ୍ ଗୋ ହେଡ୍ ୱିଥ୍ ଦ ପ୍ରମୋସନ୍। ପ୍ରମୋସନ୍ କରିବା ପୂର୍ବରୁ ବେସ୍ଟା କ୍ରିଏଟ୍ କରିବା ପାଇଁ ୱି ହାଭ୍ କଲ୍ ଫର୍ ଦିସ୍ ମିଟିଂ, ଆଣ୍ଡ ୱି ହାଭ୍ ଇନଭାଇଟେଡ୍ ସଜେସନ୍ସ ଆଫ୍ଟର୍ କୋଭିଡ଼, ହାଉ ଆମେ ଏଇ ସେକ୍ଟରଟାକୁ ପୁଣି ରିଭାଇଭ୍ କରିପାରିବା, ସେଥିପାଇଁ ଆମେ ଆଜି ଏଇ ମିଟିଂଟା କରୁଛୁ। ଆଜି ବହୁତ ଖୁସି ଲାଗୁଛି ଯେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଗୋଟେ ଗ୍ଲୋବାଲ୍ ଅର୍ଗାନାଇଜେସନ୍, ଆପଣମାନେ ଜାଣିଥିବେ US ବେସ୍ଡ, ଆଉ ୱାର୍ଲଡର ସବୁ ବଡ଼ ବଡ଼ ସିଟିରେ ୱାର୍ଲଡ ଟ୍ରେଡ୍ ସେଣ୍ଟରର ପ୍ରେଜେନ୍ସ ରହିଛି। ବର୍ତ୍ତମାନ ସୁଦ୍ଧା ସେମାନଙ୍କର ଏକ୍ସପୋର୍ଟ ଇମ୍ପୋର୍ଟ ଏହିସବୁ ଜିନିଷ ଅନୁସାରେ ତାଙ୍କର କମିଟି ରହିଥିଲା, କିନ୍ତୁ ଟୁରିଜିମ୍ କମିଟି ନଥିଲା। ବର୍ତ୍ତମାନ ଯେଉଁ ଟୁରିଜିମ୍ କମିଟି ଗୋଟେ ଗଠନ କରାଗଲା, ସେଇ
टूरिज्म कमिटी मत लगुच निश्चित भाव में आम मैंने किसी भल कम कर ग्लोबाली ओडिशार प्रेजेन्सटा ओडिशा टूरिज्म प्रेजेन्सटा ग्लोबाली भी पहुँचे पारू आउ वर्ल्ड ट्रेड सेंटर जेहेतु गोटे ग्लोबल बॉडी से अनुसार आम डिफरेंट डिफरेंट जगह सहित भी आम कनेक्टेड रहीपरू थ्रुए।